ପ୍ରେମ କାହିଁ କେଉଁ କାଳରୁ ବହୁଥିବା ସନ୍ତୋଷ ତାର ଖରସ୍ରୋତାଟିଏ, ନା ଶବ୍ଦରେ ଏହାକୁ ବାନ୍ଧି ହୁଏ ନା ବ୍ୟାଖ୍ୟା କରିହୁଏ। ପ୍ରେମ ପରିପୂର୍ଣ୍ଣ, କେତେବେଳେ ସିଏ ମରୁଭୂମି ତ ଆଉ କେତେବେଳେ ମରୁଝର। ପ୍ରେମ ବୁଝି ହୁଏ କିନ୍ତୁ ବୁଝାଇ ହୁଏନି, ପ୍ରେମ ଅବୋଲକରା, ପ୍ରେମ ଅବୁଜା ଆଉ ଭାରି ଅଥୟ। ପ୍ରେମ ଆଉ ଜୀବନ ଜନ୍ମରୁ ହିଁ ଅବିଚ୍ଛେଦ୍ୟ ଆଉ ଚିର ସତ୍ୟ। ବିଶ୍ୱାସର ବସାରେ ଜୀବନର ପରିପୂର୍ଣ୍ଣତା ହେଉଛି ପ୍ରେମ। ଜୀବନ ଅଛି ମାନେ ପ୍ରେମ ବି ଅଛି। ପ୍ରେମ ପରିବ୍ୟାପ୍ତ ପ୍ରେମ ବିଶ୍ୱାସ। କେବେ ସିଏ ଅନ୍ତର ଅନୁଭବର ପୁଣ୍ୟ ମନ୍ଦିର, ଆଉ କେବେ ରାଗରୁଷା ଆଉ ଅଭିମାନର କଅଳ ଛୁଆଁ। ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ ମନ ଖୋଜୁଥିବା ଆଶ୍ୱସ୍ତିର ନାଁ ପ୍ରେମ। ସେମାନେ ନି ବୟସ, ଜାତି, ଧର୍ମ, ବର୍ଣ୍ଣ ବା ଧନୀ ଗରିବ। ପ୍ରେମ ଏକ ଭାବନା, ଏକ ସମର୍ପଣ, ହୃଦୟ ତଳର ଅସରନ୍ତି ଭାବର ସମ୍ମିଶ୍ରଣ। ପ୍ରେମର ଋତୁ ଆସିଛି, ସପ୍ତାହ ଚାଲିଛି। ଗୋଲାପରୁ ଟେଡ଼ି, ଚକୋଲେଟ୍ରୁ ଚୁମ୍ବନ, ଆଉ କଥା ଦିଆନିଆରୁ କୋଳାକୋଳି, ଆଉ ଶେଷରେ ପ୍ରେମ ପ୍ରତୀକ୍ଷାର ଦିନ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ସ ଡେ ପାଶ୍ଚାତ୍ୟରୁ ଆରମ୍ଭ, ପୃଥିବୀ ପରିବ୍ୟାପ୍ତ। ପ୍ରେମୀ ଯୁଗଳଙ୍କ ପ୍ରତୀକ୍ଷା ଆଉ ପ୍ରତିଶ୍ରୁତିର ଦିନ। ଫଗୁଣର ସାତ ରଙ୍ଗରେ ରଙ୍ଗୀନ ହୋଇ ମୁକ୍ତାକାଶରେ ଉଡ଼ି ବୁଲନ୍ତି ପ୍ରେମ ପକ୍ଷୀ। ସ୍ନେହ ତ୍ୟାଗର ସଞ୍ଚାର ଆଉ ଅପାସୁରା ସ୍ମୃତିକୁ ସାଙ୍ଗରେ ଧରି ରୋମାଞ୍ଚିତ ହୋଇପଡ଼େ ପ୍ରତିଟି ହୃଦୟ। ଗୋଲାପ ଦିଆନିଆରୁ ପ୍ରେମ ନିବେଦନ, ଆଉ ତାପରେ ମନର ସାଥୀ ପାଇଁ ଟେଡ଼ି ଉପହାର। ମନଖୋଲା କଥା ସାଙ୍ଗକୁ ତାରାଚହ୍ନ ଆଣିଦେବାର ହଜାରେ ପ୍ରତିଶ୍ରୁତି। ଆଲିଙ୍ଗନ ଆଉ ଚୁମ୍ବନ ପରେ ଲଭ୍ ଷ୍ଟେସନରେ ଅଟକେ ପ୍ରେମ ଗାଡ଼ି। ଫଗୁଣର ଏକ୍ସପ୍ରେସରେ ବସି ଭାଲେଣ୍ଟାଇନ୍ ଡେରେ ନିଜକୁ ହଜାଇ ଦିଅନ୍ତି ପ୍ରେମୀ ଯୁଗଳ। ଇତିହାସ ହେଉ କି କିମ୍ବଦନ୍ତୀ, ସବୁଥିରେ ସ୍ୱତନ୍ତ୍ର ସ୍ଥାନ ପାଇଛି ପ୍ରେମ। କେଦାର ଗୌରୀ ହୁଅନ୍ତୁ କି ହିର ରାଞ୍ଝା, ସଲିମ ଅନାରକଲିଙ୍କଠୁ ଶାହଜା ମମତାଜଙ୍କ ପ୍ରେମ, ଏସବୁର ଉଦାହରଣ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେରଣା। ଏସବୁ ଭିତରେ ବି କେବେ କେବେ ପ୍ରେମ ଲୁହ ବି ଦିଏ। ପ୍ରେମ କେବେ ସେ ଶକ୍ତି ତ ଆଉ କେବେ ଶାସ୍ତି, ପ୍ରେମ କେବେ ଗୋଲାପର କଅଁଳ ସ୍ପର୍ଶ ତ ଆଉ କେବେ କଣ୍ଟକିତ ଜଟିଳ ପଥ। ଏସବୁ ଭିତରେ ବି ପ୍ରେମ ସତ୍ୟ ଆଉ ଚିରନ୍ତନ, ଲୁହ କି ଲହୁ ନୁହେଁ, ପ୍ରେମକୁ ପାଇବା ପାଇଁ ବିଶ୍ୱାସ ହିଁ ମୂଳମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ରଜତ ପଣ୍ଡା, ନନ୍ଦିଘୋଷ ଟିଭି।